आज सकाଳେ पखाଳ खाइबा ପାଇଁ ମୁଁ କହିଲି ଯାଉଛି କ'ଣ ଗୋଟିଏ ଭଜା ଭାଜି ନେବି। ଦେଖିଲା ବେଳକୁ ଘରେ ଥିଲା ଭେଣ୍ଡି। ମୁଁ କହିଲି ଭେଣ୍ଡି ଭଜା ତ ମୁଁ ଖାଇଛି, ପୋଡ଼ିକି ବି ଚକଟିକି ଖାଇଛି, ଆଜି ଯାଉଛି ଗୋଟେ ନୂଆ କ'ଣ ବନେଇବି। ଭାବିକି ତେଲରେ 6-7ଟି ଭେଣ୍ଡିକୁ ମୁଣ୍ଡ କାଟି ନେଇ ଭଲ ଭାବରେ ଛାଣି ନେଲି ସିଝିବା ଯାଏଁ। ତାପରେ 4ଟି ଶୁଖିଲା ଲଙ୍କାକୁ ମଧ୍ୟ ଭଲ ଭାବରେ ଛାଣି ନେଲି କଡ଼କଡ଼ିଆ ହେବା ଯାଏଁ। ଗୋଟିଏ ପ୍ଲେଟ୍ରେ ଲଙ୍କା ସହିତ ଲୁଣକୁ ଭଲ ଭାବରେ ଚକଟି ଦେଲି। ଚକଟିଲା ପରେ କିଛି କଟା ପିଆଜ ଓ ଜିରା ଗୁଣ୍ଡକୁ ଦେଇ ଗୋଳେଇ ଦେଲି। ମସଲା ତ ମୋର ପ୍ରସ୍ତୁତ ହେଇଯାଇଥିଲା। ବର୍ତ୍ତମାନ ଭେଣ୍ଡିକୁ ଭଲ ଭାବରେ ଚକଟି ନେଇ ତା ସହିତ ଗୋଳେଇ ନେଲି। ବହୁତ ହି ବଢ଼ିଆ ବାସ୍ନା ହେଉଥିଲା, ଟେଷ୍ଟ ବି ମଧ୍ୟ ବଢ଼ିଆ ଥିଲା। ଆଜି ତ ମୋର ପଖାଳ ଖିଆଟି ପୁରା ଜମିଗଲା। ଆପଣ ବି ଏମିତି ଥରେ ଭେଣ୍ଡି ଭର୍ତ୍ତା ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ କମେଣ୍ଟରେ କୁହନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।